ଲୋକମାନେ ହଞ୍ଜା ଦେବାକୁ ଚାଲି ଯାଉଛନ୍ତି। ସେଥିପାଇଁ ମୁଁ ଅନୁରୋଧ କରୁଛି ଏଇଟା ଲଢ଼େଇବାର ସମୟ ଆସିଛି, କାହିଁକି ନା ଆଗାମୀ ଦିନରେ ଆମକୁ ଆମର ଭବିଷ୍ୟତ ପଚାରିବ। ଯଦି ଏହାର ଶିକାର ଘଟିଛି ଆପଣଙ୍କର ଭବିଷ୍ୟତ ଶିକାର ହେବ, ଆଗାମୀ ପିଢ଼ି ଶିକାର ହେବ। ସେଥିପାଇଁ ମୁଁ ଅନୁରୋଧ କରୁଛି ଆଗାମୀ ଭବିଷ୍ୟତ ପାଇଁ, ଏହି କନ୍ଧମାଳ ମାଟି ପାଇଁ, ଆଗାମୀ ଯୁବକ ମହିଳାମାନଙ୍କ ପାଇଁ ଆମକୁ ଏକଜୁଟ ହେଇ ଏହି ସରକାର ଭିତରେ ଲଢ଼ିବାକୁ ପଡ଼ିବ। ଆମ ଜୀବନ ଚାଲିଗଲେ ବି ଆମକୁ ଲଢ଼ିବାକୁ ପଡ଼ିବ, କାହିଁକି ଆମକୁ ଇତିହାସ ଯେମିତି ଇତିହାସ ଯେତେବେଳେ ଲେଖା ହବ, ଆମକୁ ଯେମିତି ଗୁଲାମ କହିବେ ନାହିଁ, ଆମକୁ ଲଢ଼େଇ କରୁଥିଲେ ବୋଲି କହିବେ, ଆମେ ଯେମିତି ରାସ୍ତାରେ ଲଢ଼ୁଥିବା। ଆଜି ସେମାନଙ୍କ ପାଖରେ ପୁଲିସ ଅଛି, ଆର୍ମି, ସବୁ ପ୍ରକାର ଅଫିସର, ସବୁ ଅଫିସ ଧରିକିମାନେ ଆମକୁ ଶାସନ କରୁଛନ୍ତି, କିନ୍ତୁ ଆମେ ରାଜ୍ୟ ରାସ୍ତାରେ ଲଢ଼ିବା। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମ ଯୁବକ ଛାତ୍ର ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଲଢ଼ିବାକୁ ପଡ଼ିବ। ଏଇଟା ଲଢ଼ିବାର ସମୟ ଆସୁଛି, ଏଇ ଜିଲ୍ଲାର ଭବିଷ୍ୟତ ପାଇଁ, ଆଗାମୀ ପିଢ଼ି ପାଇଁ ଆମକୁ ଲଢ଼ିବାକୁ ପଡ଼ିବ। ଆଉ ଏ ସରକାରକୁ ହରାଇ ଇତିହାସ ରଚିବାକୁ ପଡ଼ିବ। କଂଗ୍ରେସ ଦଳ ଗୋଟେ ଏମିତି ଦଳ, ତାର ଇତିହାସ ଅଛି, ସେଥିପାଇଁ ମୁଁ ଅନୁରୋଧ କରୁଛି ଆମକୁ ଇତିହାସ ରଚିବା ପଡ଼ିବ। ବିଜେପି ଟିକେ ଚ୍ୟାଲେଞ୍ଜ କରିବେ, କନ୍ଧମାଳ ମାଟି କରିବେ, କନ୍ଧମାଳ ଜିଲ୍ଲାର କଂଗ୍ରେସ ଦଳ, କଂଗ୍ରେସର ନେତାମାନେ କରିବେ। ମୁଁ ସେଥିପାଇଁ ମୋ ପକ୍ଷରେ ଶେଷ କରୁଛି, ନମସ୍କାର।